ସାର୍, ଆପଣଙ୍କ ନାଁ? ମୋ ନାଁ ବସନ୍ତ କୁମାର ଦାସ। କଣ ହେବେ? ମୋର ତ ଭାଇ ହିସାବ ହବ। ଆଜି ଯୋଉଭଳି ଦିନରେ ତାଙ୍କର ମୃତ୍ୟୁ ହେଲା, କଣ କହିବେ? ସେ ତ ଜଣେ ଭଲ ପିଲା, ଆଧ୍ୟାତ୍ମିକବାଦୀ ପିଲା। ଯାହା ହଉ, ରଥ ଦେଖିବାକୁ ଯାଇଥିଲା, ଜଗା ଦର୍ଶନ କରିକିରି ରଥ ଜଗା ତଳେ ତାର ପ୍ରାଣଟି ଗଲା। କିନ୍ତୁ ତାର ଘରର ପରିସ୍ଥିତି ବର୍ତ୍ତମାନ ଦୟନୀୟ। ତାର ବାପ, ମା, ବୁଢା ବୁଢୀ ଆଉ ଗୋଟିଏ ଭାଇ ଅଛି। ଆର୍ଥିକ ସ୍ୱଚ୍ଛଳ ସେତେ ଭଲ ନୁହଁ। ତେଣୁକରି ଆମେ ସରକାରଙ୍କୁ ନିବେଦନ କରୁଛୁ, ଯେମିତି ହେଲେ କିଛି ତାଙ୍କୁ ତାଙ୍କର ଇଏ ଅନୁଯାୟୀ ସରକାରଙ୍କର ଅନୁଦାନ ଯାହା ଥିବ ତାକୁ ପ୍ରଦାନ କଲେ ସେମାନେ ଟିକେ ଶାନ୍ତି ପାଇବେ ଏବଂ କିଛି ନିଜକୁ ଟିକେ ଇଏ ଭାବିବେ। ଆଉ ଜାଣ, ଯେହେତୁ ପୁଅକୁ ହରେଇଛନ୍ତି, ସରକାରଙ୍କର କିଛି ଅନୁଦାନ ମିଳିଲେ ସେ ଟିକେ ଖୁସି ହେବେ କି କଣ ହେବେ ଭଗବାନଙ୍କୁ ଜଣା। ତେଣୁ ସରକାରଙ୍କୁ ନିବେଦନ କରୁଛୁ, ତାଙ୍କର କିଛି ଅନୁଦାନ କରନ୍ତୁ। ସେ ଇଲେକ୍ଟ୍ରିକ୍ କାମ, ପାର୍ଟସ୍ କାମ, ମାନେ ମିସ୍ତ୍ରୀ କାମ କରେ ଆଉ। ମଟର ଫଟର? ମଟର ଫଟର ୱାଇରିଂ, ଫ୍ରିଜ୍ ଫ୍ରିଜ୍, ଏମିତି ଗ୍ରାଇଣ୍ଡର। କେମିତିଆ ପିଲା? ଭଲ ପିଲା, ଠାକୁର ପ୍ରେମୀ, ଆଉ ମାସକୁ ଚାରିଥର ପାଞ୍ଚଥର ଯାଆନ୍ତି ସେ ଠାକୁର କତି। ଆପଣଙ୍କ ନାଁ ଆଜ୍ଞା? ପୂର୍ଣ୍ଣଚନ୍ଦ୍ର ସେଠୀ। ପୂର୍ଣ୍ଣବାବୁ, ଇଏ ପିଲା କେମିତି ଥିଲେ? ଆଜି ଯୋଉଭଳି ଭାବେ ରଥଯାତ୍ରାରେ ତାଙ୍କର ଦେହାନ୍ତ ହେଲା, କଣ କହିବେ? ପିଲା ଏତେ ମିଳାପି ଆଉ ଏତେ ଭଦ୍ର ଆଉ ପରୋପକାରୀ ପିଲା, ଆଧ୍ୟାତ୍ମିକବାଦୀ ପିଲା ନ କହିବା ଭଲ ଆମ ଗାଁରେ। ତେଣୁ ସବୁବେଳେ ସିଏ ଠାକୁରଙ୍କ କାର୍ଯ୍ୟକ୍ରମରେ ବ୍ୟସ୍ତ ରୁହେ। ତେଣୁ ତାର ସବୁବେଳେ ଏ କାମ, ଜଗନ୍ନାଥଙ୍କ କତିକି ସେ ଯାହା ବି ହେଲେ ମାସକୁ ଦି ତିନି ଥର ଯିବା ଆସିବା କରେ। ଆଉ ଜଗନ୍ନାଥଙ୍କର ଏତେ ପ୍ରିୟ ଭକ୍ତ ନ କହିବା ଭଲ। ସବୁବେଳେ ରଥଯାତ୍ରାର ସବୁ ବାହୁଡ଼ା ଆଉ ଶ୍ରୀଗୁଣ୍ଡିଚାରେ ସେ ଯେମିତି ହେଲେ ଯାଏ। ଅନ୍ୟ ଦିନେ ତ ଯାଏ, ମାସକୁ ଥରେ ଦିଥର ଯାଏ। ଆଉ ତେଣୁ ତାର ବହୁତ ଗରିବ ପିଲା। ଏଇ କାମ ତାର ହଉଛି, ଏଇ ଇଲେକ୍ଟ୍ରିସିଆନ କାମ କରେ, ଗାଁ ଗାଁ ବୁଲିକିରି କାମ କରେ। ଯିଏ ଯେତେବେଳେ ଡାକେ ତାର ଯାଇକିରି କାର୍ଯ୍ୟ କରେ। ଆଉ ପଇସାର ଡିମାଣ୍ଡ ନଥାଏ। ଯିଏ ଯାହା ଦେଲା ହସି ଖୁସି ନେଇକି ଆସେ ପଇସା। ତେଣୁ ସେ କାହାକୁ ଡିମାଣ୍ଡ କରେନି, ମତେ ଏତେ ଦିଅ, ସେତେ ଦିଅ, ସେସବୁ ଜିନିଷ ନାହିଁ। ଆଉ ତାଙ୍କ ଘର ସରକାରଙ୍କୁ କଣ? ତାଙ୍କ ଘର ଦେଖୁଛନ୍ତି ଆପଣ କୋଉ ଅବସ୍ଥା। ଆଉ ଏଭଳିଆ ପରିବାର, ତାର ଆଉ ରୋଜଗାରକ୍ଷମ ବ୍ୟକ୍ତି ବୋଲେ ସେଇ, ତା ଛଡା ଆଉ କେହି ନାହାନ୍ତି। ତାଙ୍କ ବାପା ମା ତ 60-70 ବର୍ଷର ହେଲାଣି ବାପା ମାକୁ। ଆଉ ତେଣୁ ସରକାରଙ୍କୁ ଡିମାଣ୍ଡ କରୁଛୁ, ତାଙ୍କର ଏ ଅବସ୍ଥା ନେଇକି ସରକାରଙ୍କ ଯଥା ସାହାଯ୍ୟ, ତା ସହିତ ମିନିମମ୍ 20 ଲକ୍ଷ ଟଙ୍କା ତାଙ୍କୁ ପରିବାରକୁ ଦିଆଯାଉ। ଦାସ। ଆପଣଙ୍କ ନାଁ ଆଜ୍ଞା? ସଂଗ୍ରାମ କିଶୋର ଦାସ। କଣ ହେବେ ସେ? ମୁଁ ତାଙ୍କର କକେଇ। ଚାଲିଗଲା ପରେ? ଚାଲିଗଲା ପରେ ବର୍ତ୍ତମାନ ସିଏ ଯୋଉ ପ୍ରକାର ପିଲା, ଏମିତିଆ ପିଲା ମିଳିବା ବିରଳ। କାହିଁକିନା ତାକୁ ଡାକିଦେଲେ ରାତି ଅଧ କଣ ଯିଏ କଣ, ଯାହାର ଯେତେବେଳେ ଅସୁବିଧା ସୁବିଧା ଥାଏ, ସେ ହଠାତ୍ ଯାଇ ପହଞ୍ଚେ ଏବଂ କାମ ସାରି ପଳେଇ ଆସେ। ଅପେକ୍ଷା କରେ କିଏ ପଇସା ଦେଲା ନଦେଲା, ତାର ସେଥିରେ ମତଲବ ନୁହଁ। କିନ୍ତୁ ମେନ୍ ତାର ମତଲବ ପିଲା ଲୋକ କେମିତି ଭଲରେ ଚଳନ୍ତୁ। ସିଏ ଯାହା ହଉ ଇଲେକ୍ଟ୍ରିସିଆନ, କିଛି ଭଲ ମନ୍ଦ ଜାଣିକିରି ଲୋକଙ୍କ ଘର ଘର ବୁଲି ଏ ଯାହାର ମଟର, କାହାର ଫ୍ୟାନ, ଭଲ ମନ୍ଦ ଯାହା ଯେମିତି ହେଲା ଭଲ ମନ୍ଦ ସଜାଡ଼େ। ଆଉ ତାଙ୍କ ପିଲା ଫ୍ୟାମିଲି ଭିତରେ ଏଇ ଦି ପୁଅ, ବାପ ମା, ତାଙ୍କର ରୋଜଗାର କେହି ନାହାନ୍ତି। ଆଧ୍ୟାତ୍ମିକ। ଆଧ୍ୟାତ୍ମିକ ଲୋକ, ଆଧ୍ୟାତ୍ମିକ ପିଲା। ତାପରେ ସେ ପ୍ରତିବର୍ଷ ପ୍ରାୟ ପାଞ୍ଚ ସାତ ଥର ଖଣ୍ଡେ ପୁରୀ ସେ ଯାଏ। ସିଏ ସେଦିନ ଏମିତି ଯୋଗ, ରାତି 10ଟା ବେଳେ ଏଠୁ ବାହାରି ଯାଇକିରି ପୁରୀରେ ଏମିତି ଅବସ୍ଥା ହେଇଗଲା। ତେଣୁ ଭଗବାନଙ୍କ ଦୟାରୁ ତାକୁ ଯଦି ତା ଫ୍ୟାମିଲିକି କିଛି ସହଯୋଗ ଗଭର୍ଣ୍ଣମେଣ୍ଟ କରିବ, ତାହେଲେ ସେ ଫ୍ୟାମିଲିଟି ବଞ୍ଚିଯିବ। କାହିଁକିନା ତାଙ୍କର ବହୁତ ଅସ୍ୱଚ୍ଛଳ। ତାର ଘର ଦ୍ୱାରା ତ ଦେଖୁଛନ୍ତି, ତାଙ୍କର ଜମିବାଡ଼ି ବି କିଛି ନାହିଁ। ବାପା ମା, ରୋଜଗାରିଆ କେହି ନାହିଁ। ଇଏ ଗୋଟିଏ ପିଲା ଯାହା ପ୍ରାଇଭେଟରେ ରୋଜଗାର କରି ଚଳୁଥିଲା। ଚାକିରି ବାକିରି ଭଲ ମନ୍ଦ କିଛି ନାହିଁ। ସାର୍, ଆପଣଙ୍କ ନାଁ? ଦେବେନ୍ଦ୍ର ରାଉତ। ଇଏ କୋଉ ଭଳି ପିଲା ଥିଲେ? ଆଜି ତାଙ୍କର ଦେହାନ୍ତରେ କଣ କହିବେ? ନାଇଁ, ଇଏ ବହୁତ ଏ ପଞ୍ଚାୟତ ଭିତରେ ସେମିତି କହିବାକୁ ଗଲେ ଜଣେ ବହୁତ ଭଲ ଉତ୍ତମ ପିଲା ଥିଲା। ଆର ଚାଲିଚଳନ, ହାବଭାବ, ଚରିତ୍ର ବହୁତ ସମ୍ପୂର୍ଣ୍ଣ ଭିନ୍ନ। ତେଣୁ ଏ ପିଲାଟି ବେକାର ପିଲା, ପାଠ ପଢିକିରି ବେକାର ଥିଲା। ତାକୁ ଯାହା ହଉ ଠାକୁର କୌଣସି ପ୍ରକାରେ ସେଇ ପ୍ରାୟ ଜଗନ୍ନାଥ ସମ୍ଭବ ସେ ପଥ ଦେଖେଇଛନ୍ତି। ସେ ଏଣେ ତେଣେ ବୁଲି ବାଲିକିରି ସେ ଇଲେକ୍ଟ୍ରିକ କାମ କରେ, ତା ଗୁଜୁରାଣ ମେଣ୍ଟାଏ। ବୁଢା ବୁଢୀ ଦି ଜଣ ଅଛନ୍ତି, ଗୋଟେ ଭାଇ ବି ଅଛି। ସେମିତି ସମ୍ପତ୍ତି ବାଡ଼ି କିଛି ନାହିଁ। ତେଣୁ ମୋ କହିବା କଥା, ଇଏ ତ ଗଲାଣି, ସିଏ ପୁଣି ଗଲା ସେଇ ଠାକୁରଙ୍କ ସ୍ଥାନରେ ଗଲା। ତେଣୁ ମୁଁ ଓଡ଼ିଶା ସରକାରଙ୍କ ପାଖରେ ଏ ପବ୍ଲିକ ତରଫରୁ ବା ୟାଙ୍କ ଘର ତରଫରୁ ମୁଁ ଡିମାଣ୍ଡ କରୁଛି, ତାକୁ କିଛି ଆର୍ଥିକ ସାହାଯ୍ୟ ଦେଲେ ସେ ବୁଢା ବୁଢ଼ୀ ଦୁଇଟା ମାନେ ବଞ୍ଚିବା ପର୍ଯ୍ୟନ୍ତ ଭଲରେ ଚଳିବେ। ଆଉ ଅନ୍ୟ କିଛି ଦରକାର ନାହିଁ। ତେଣୁ ତା ଘର ତ ଦେଖୁଥିବେ, ଏଇଦିନ ଆଜବେଷ୍ଟସ ଘର, ଚାଳ ଘର, ସେପଟେ ଘର ବି ସେମିତି ନାହିଁ। ସେମିତି ଦେଖିବାକୁ ଗଲେ ତାର ସଚଳ ଅବସ୍ଥା ନୁହଁ ଆଉ। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।